ଜଙ୍ଗଲରେ ବାଘ ଭୟ, ଘରେ ରହିଲେ ପେଟ ପୋଡି ଯାଉଛି। ହେଲେ ଏବେ ଜିଆଖତ ଚାଷ ଦୂର କରିଛି ଚିନ୍ତା। କେନ୍ଦୁଝର ଜିଲ୍ଲା ଘଟକା ରେଞ୍ଜ ବାଇକଣପାଳ ଗାଁର ଲୋକେ ଚାଷକୁ ଆପଣାଇ ହୋଇଛନ୍ତି ସ୍ୱାବଲମ୍ବୀ। ବାଘ ଭୟ ଯୋଗୁଁ ମହୁଲ, ଟୋଲ, ଛୁଣା, କାଠପତ୍ର ପାଇଁ ଜଙ୍ଗଲ ଯିବାକୁ ଲୋକଙ୍କୁ ବାରଣ କରିଥିଲା ବନ ବିଭାଗ। ହେଲେ ଲୋକଙ୍କ ଜୀବନ ଜୀବିକାର ବିକଳ୍ପ ଭାବେ ଜିଆଖତ ଚାଷ ପାଇଁ ସମସ୍ତ ସହାୟତା ଯୋଗାଇଛି ବନ ବିଭାଗ। ଘରେ ରହି ରୋଜଗାର ପାଇଁ ଜଙ୍ଗଲ ବିଭାଗ କିଛି ଏସ୍ଏଚ୍ଜି ମହିଳାଙ୍କୁ ମାଗଣାରେ ଯୋଗାଇଛି ଜିଆଖତ କୁଣ୍ଡ। କେନ୍ଦୁ ଚାର ସବୁ ସଂଗ୍ରହ କରିକିନା ବିକ୍ରି କରିକିନା ପରିବାର ପୋଷଣ କରୁଥିଲୁ ଆଉ। ଏବେ ତ ବାଘ ଆସିବାରୁ ଜଙ୍ଗଲକୁ ଯିବା ପାଇଁ ଡିପାର୍ଟମେଣ୍ଟ ମନା କରୁଛନ୍ତି, ତେଣୁକରି ରୋଜଗାର ପନ୍ଥା ପାଇଁ ଆମକୁ ଜିଆ ଖତ କରିବା ପାଇଁ ଡିପାର୍ଟମେଣ୍ଟ ସବୁ କଥା ଦଉଛନ୍ତି ଆଉ। ସେ କୁଣ୍ଡକୁ ନେଇ ଆମେ ଖତକୁ ତାକୁ ସେଇ ପ୍ରଣାଳୀରେ ଉର୍ବର କରି ଆଉ ଥରେ ବନ ବିଭାଗ ସାର୍ ମାନେ ଆସିକି ସେ ଖତକୁ ନେବେ, ମାସକୁ 3,000-4,000 ଟଙ୍କା ରୋଜଗାର ହବ ସାର୍। ଆଉ ଅଟେଇ ସଂରକ୍ଷିତ ଜଙ୍ଗଲରେ ଗତ ଫେବୃଆରୀ 27 ତାରିଖରେ ଟ୍ରାପ୍ କ୍ୟାମେରାରେ ମହାବଳ ବାଘ ଥିବା ଜଣାପଡିଥିଲା। ଏହାପରେ ଗତ ଶୁକ୍ରବାର ବଡ ଜାମପସି ଗାଁର ରମେଶ ଚନ୍ଦ୍ର ବାରିକଙ୍କର 4ଟି ମଇଁଷି ମାରିଦେଇଥିଲା ବାଘ, ଫଳରେ ଲୋକଙ୍କୁ ଜଙ୍ଗଲ ଯିବାକୁ ବାରଣ କରିଥିଲା ବନ ବିଭାଗ। ଏଣେ ପାଖାପାଖି 15ଟି ଗାଁର ଶତାଧିକ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଥିଲା। ଏଥିପାଇଁ 14ଟି ଗାଁର 106ଟି ସ୍ୱୟଂ ସହାୟିକା ଗୋଷ୍ଠୀର 821 ଜଣ ମହିଳାଙ୍କୁ ଜିଆଖତ କୁଣ୍ଡ ଯୋଗାଇ ଦେଇଛି ବନ ବିଭାଗ। ଧନ୍ୟବାଦ ଦେବା କି କେନ୍ଦୁଝର ବନଖଣ୍ଡ ଅଧୀନକୁ କି ଏତେ ବଡ଼ ଜିନିଷ ଗୋଟେ କରୁଛନ୍ତି ଲୋକମାନଙ୍କୁ, ଯେହେତୁ ଜଙ୍ଗଲକୁ ଯିବା ପାଇଁ ମନା କରାଯାଇଛି, ସେଥିପାଇଁ ସେମାନଙ୍କୁ ଅଲ୍ଟରନେଟ୍ ସୋର୍ସ ଅଫ୍ ଇନକମ୍ କ'ଣ ଦିଆଯାଇପାରିବ ଆମେ ଚିନ୍ତା କଲୁ କି ସେମାନଙ୍କୁ କମ୍ ସମୟରେ ବା କେମିତି ସେମାନେ 2 ପଇସା ରୋଜଗାର କରିପାରିବେ ବିନା ବଜାରକୁ ନ ଯାଇକି କୌଣସି କ୍ଷତି ନ ସହିକି, ସେଥିପାଇଁ ଆମେ ଚିନ୍ତା କଲୁ କି ସେମାନଙ୍କୁ ଜିଆ ଖତ କରିବା ପାଇଁ 3ଟା ଏସ୍ଏଚ୍ଜି ଗ୍ରୁପ୍କୁ ନେଇକି 108 ବେନିଫିସିଆରୀଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ବର୍ମି କମ୍ପୋଷ୍ଟ କିଟ୍ ସହିତ ତାଙ୍କୁ ଟ୍ରେନିଂ ମଧ୍ୟ ଦେଉଛୁ, ସେମାନେ ଯେମିତି ସେମାନେ ତାଙ୍କର ନିଜେ ସ୍ୱାବଲମ୍ବୀ ହୋଇପାରିବେ। ପେଟ ପାଟଣା ପାଇଁ ଲୋକେ ଏବେ ଜଙ୍ଗଲ ନ ଯାଇ ଘରେ 2 ପଇସା ରୋଜଗାର କରିପାରୁଥିବାରୁ ବନ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।